पाखापाखी 200-250 भाया ब्रिडर मो पाखे बर्तमान अच्छा बेपारी को केवल कंप्रोमाइज करके दिंतु ना कहीं से बजार 400 टाँह किलो बिकुंत कि आपड़े फ्री रेंजिंग रे पोल्ट्री फार्मिंग इज द बेस्ट ऑप्शन आराम से जड़े मंथली 10-15 हजार मैंने अति कम्रे 10-15 हजार आराम से कमे पार मंथली। हाँ नमस्कार दर्शक बंधु मुझ प्रशांत आपंथे स्वागत करुच्चार नंबर वन फार्मिंग चैनल ई फार्मिंग ओडिशा को। दर्शक बंधु आज आम कटक जिलार आठगड़ अंचल आसी पहुँची जोठार गोटे फ्री रेंज देशी कुकुड़ा कड़कनाथ एवं अन्यान्य कौन सब कुकुड़ा से भाई जन पालन करता बाबद जानवूँ ए जो कुकुड़ा पालन बैकवर्ड पोल्ट्री जहाँ कौन से कुकुड़ा पालन के लाभ बामती आरंभ करेंगे जगह दरकार कौन अन्यान्य सरंजाम दरकार आपन को से बाबद संपूर्ण बरणी आम आपको देवु तेज संपूर्ण जिनस जानापी आपड़ भिडियोटी को प्रथम शेष पर्यटन देखि था तेज दर्शक बंधु आउ डेरी नक सीधा चलत जावा टपिक उपरक। तेज दर्शक बंधु आम सहित अच्छा जन शिक्षित चाषी जी कि कटक जिलार भाई नमस्कार आपको आम ई फार्मिंग ओडिशा यूट्यूब चैनल को स्वागत करुच्ची आम दर्शक मानक आपचय टी दिं मुणा सुधांशु रंजन गुरुडीझाटिया पंचायत कोलथपुंगी ग्राम फार्म अवस्थित आम फार्म ना हूँ द फार्म एंटरप्राइजेस। तेज दर्शक बंधु आपन को कहीदेपी चाहिए जे भाई जनक फार्म रे छेली पालन कुकुड़ा पालन करास करें पनीपरिया चाष भाई करती तेरे भाई आज आम आलोचना करूँ बैकवर्ड पोल्ट्री बाबद जो कुकुड़ा पालन आपन करौ कौ ब्रीड्र कुकुड़ा आप रखिंट मो पाखे देशी कुकुड़ा रोचे जोटा कि आम लोकाल कलेक्ट हो ब्रीडिंग पर्पज रखा जाता। अच्छा तापर सीपीडीओ रु असिल हंसिल क्रॉस बोली गोटे कौन कुकुड़ा से ब्रिडटा रखाई असिल मीट पर्पज मीट पर्पज जो आसत आम कड़कनाथ कुकुड़ा कि रखीचु तेज संपूर्ण कुकुड़ा जी आप रखी तो मिक्स ब्रिड हो गला तो कते पीस रही बर्तमान आप पखापाखी 200-250 भाया ब्रिडर मो पाखे बर्तमान अच्छा। अच्छा तो जदि जड़े चाषी भाई आरंभ करने चाहिए देशी कुकुड़ा आप जो कुकुड़ा रखिंट यार मार्केट भैल्यू बहुत भल रही देशी कुकुड़ा आउ ब्रॉयलर कुकुड़ा एम आकाश पाताल फरक आसान को मार्केटिंग कौन से असुविधा ना पछे ब्रॉयलर कुकुड़ा जदि जड़े चाषी भाई करज खर्च मार्केटिंग प्रॉब्लम होती देशी कुकुड़ा आप चाहिए मार्केटिंग रे कौन सी प्रकार प्रॉब्लम आसीबो नाही तार गोटे कारण रोचे जे या फ्री रेंज रे पालन करुचंती तेबे आपण जते आरंभ करले केतटी कुकुड़ा रो आरंभ करथिले मु प्रथमे लोकल रु बेसी नाही 20-30-40 फळ्या कुकुड़ा कलेक्ट करथिली तापर तांकर अंडा गुडा को कलेक्ट करकी मु निजर ओडे छोटा इनक्यूबेटर किनिथिली सेतेबेले 2 वर्ष तळे 2-3 वर्ष तळे तादुर बढ़े किना किछ निजर ब्रीडर बनली तापर धीरे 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 बढ़े किना एबे मु मोर निजर प्रत्येक दिन पाखापाखी 60-70 अंडा प्रोडक्शन करके निजर चिक्स प्रोडक्शन कर किसी चाषी मान को दौर तासत निजर रखुचु तेज जानापी चाहिए ये समस्या कौन सब देखा दिए बामर नुआ चाषी भाई जो मैंने आरंभ करने चाहूँ से मैंने के आरंभ करवा दरकार यार समस्या कौन सब रोच देशी कुकुड़ा पालन में विशेषतः किसी समस्या ना कह गले मेनली जड़े जदि किए चाष स्टार्ट करने चाहिए से कौन करे ना छोट शेड अति लोकाली अवेलेबल जहाँ भी किसी रोच नड़ा पाड़ कुटा आमर बाउंश बल्हा देना करर से किसी समस्या नहीं आउ चिक्स नहीं कि प्रथम कौन हो तार दायित्व एपर नवा उचित जो प्रथम जिते बार चिक्स नौचे गोटे मस पर्यटन ब्रुडिंग केयार नवा उचित जमी ब्रयलर मानक जमी केयार नौमती केयार नवा उचित आउ 2 मास भितर तार जो सब वैक्सीनेसन रेड्यूल रही जमी टीकाकरण जो उपाय रही से सबूक टीका दवा उचित जमी ब्रयलर मानक टीका दिया सेमती आम देशी कुकुड़ा को टीका दवा उचित एत द्वारा कौन हो आप कुकुड़ा मरवे ना एक तो रोग प्रतिरोधक रोग प्रतिरोधक शक्ति बहुत अधिक तादी आम टीका देदे रोग प्रतिरोधक शक्ति आहरी बढ़ी आउ आप कुकुड़ा मरवे अननेसेसरी मरवे ना तो यहाँ गोटे फास्ट जिनस सेकेंड जिनस हूँ ब्रुडिंग केयार नेला कौन हम ना आपणकर कुकुड़ाटी
ଗୋଟେ ମାନେ ଫ୍ରି ରେଞ୍ଜିଙ୍ଗକୁ ଆପଣ ଯଦି ଛାଡ଼ୁଛନ୍ତି ତାଙ୍କୁ ତାହେଲେ ଗୋଟେ ମାସ ପର ଟାଇମ୍ଟା ହିଁ ବେଷ୍ଟ ଟାଇମ୍ ଆପଣ ଫ୍ରି ରେଞ୍ଜିଙ୍ଗ ଛାଡ଼ିବାର। ତ ସେଇ ଟାଇମ୍ରେ କ'ଣ ହୁଏ ନା କୁକୁଡ଼ାର ପ୍ରପର୍ ବଡି ୱେଟ୍ ଗେନ୍ ହେଇଯାଇଥାଏ, ଆଉ ଚିଲ ଶାଗୁଣା ଛଞ୍ଚାଣ କାଉ ଏମାନେ ମାରିପାରିବେନି, କି ବଡ଼ କୁକୁଡ଼ାମାନେ ବି ତାଙ୍କୁ ଆଟାକ୍ କରିକି ମାରିପାରିବେନି, ସେମାନଙ୍କର ସେତିକି କାପାବିଲିଟି ଆସିଯାଏ ସେମାନେ ଫ୍ରି ରେଞ୍ଜିଙ୍ଗରେ ଚରି ବୁଲିକି ଖାଇପାରିବେ। ତେଣୁ ଆପଣଙ୍କର କହିବା କଥା କି ଏମାନଙ୍କୁ ଗୋଟେ ଏମାନଙ୍କର ବୟସ ସୀମାକୁ ଗୋଟେ ସେଫ୍ ଜୋନ୍କୁ ଆଣିବା ପାଇଁ ହେଲେ ମାସଟେ ସମୟ ଲାଗୁଛି, ଯେଉଁଟାକି ତାଙ୍କର ବ୍ରୁଡ଼ିଂ ପିରିୟଡ଼। ବିଲକୁଲ। ତେବେ ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ ଯେ ଯେଉଁ ସବୁ ପ୍ରକାରର ଆପଣ କୁକୁଡ଼ା ରଖିଛନ୍ତି, ଦୁଇ ଚାରି ପ୍ରକାର ମିକ୍ସ କରି ରଖିଛନ୍ତି, ଏଥିମଧ୍ୟରୁ ସବୁଠୁ ଭଲ ବ୍ରିଡ଼ କେଉଁଟା ରହିବ, ବା କେଉଁ ବ୍ରିଡ଼ର ମାର୍କେଟିଂର କୌଣସି ପ୍ରୋବ୍ଲେମ୍ ନାହିଁ? ଦେଖନ୍ତୁ, ମୋ ପାଖରେ ଯେଉଁ ବ୍ରିଡ଼ ଅଛି ସବୁଯାକ ଦେଶୀ ବ୍ରିଡ଼, ତ ସବୁଯାକ ଉନ୍ନତ ଧରଣର ବ୍ରିଡ଼, ସବୁଯାକର ମାର୍କେଟରେ ଚାହିଦା ମଧ୍ୟ ରହିଛି। ଯେମିତି କଡ଼କନାଥ ବର୍ତ୍ତମାନ ମାର୍କେଟରେ ବହୁତ ଭଲ ଚାହିଦା ଅଛି, ଦେଶୀର ତ ବର୍ଷ ତମାମ ଆମର ଚାହିଦା ରହିଆସିଛି, ତେଣୁକରି ଦୁଇଟି ଯାକ ବ୍ରିଡ଼ର କୌଣସି ସମସ୍ୟା ନାହିଁ। ଦୁଇଟି ଯାକ ବ୍ରିଡ଼ ଫ୍ରି ରେଞ୍ଜରେ ଅତି ସୁନ୍ଦର ଭାବରେ ବଢ଼ୁଛନ୍ତି, ଖାଦ୍ୟ ପରିଚାଳନା ଖର୍ଚ୍ଚ ବହୁତ କମ୍। ତେବେ ଭାଇ, ଆପଣ ଯେହେତୁ କଡ଼କନାଥ ମଧ୍ୟ ରଖିଛନ୍ତି, ବର୍ତ୍ତମାନ ମାର୍କେଟରେ ଗୋଟେ ଏମିତି ଗୋଟେ ଭଲ୍ୟୁ ବଢ଼େଇ ଦିଆଯାଇଛି ବା ଗୋଟେ ମୂଲ୍ୟ ବଢ଼େଇ ଦିଆଯାଇଛି କଡ଼କନାଥର, ଯେଉଁଟାକି ଲୋକ ଶୁଣିଲା ବେଳକୁ ହଠାତ୍ ଚମକି ଯାଉଛନ୍ତି। ବହୁତ ଫିଲ୍ମ ଅଭିନେତା ବା କିଛି କ୍ରିକେଟ୍ ଖେଳାଳି ଏମାନେ ମଧ୍ୟ କଡ଼କନାଥକୁ ପାଳନ କରୁଛନ୍ତି। ତ ପ୍ରକୃତରେ ଏହାର ମାର୍କେଟ ଭ୍ୟାଲୁ ଆମ ଓଡ଼ିଶାରେ ସେତିକି ଅଛି ଯେତିକି କୁହାଯାଉଛି, ଯେମିତିକି 800, 1000, 1200, 1500 ସେମିତି କୁହାଯାଉଛି, ସେମିତି ଅଛି ନା ୟାକୁ ନର୍ମାଲି ଦେଶୀ କୁକୁଡ଼ା ଭଳି ଆମେ ବିକ୍ରି କରିପାରିବୁ? ଦେଖନ୍ତୁ ଆଜ୍ଞା, ଗୋଟେ ପ୍ରଡ଼କ୍ଟ ଯଦି ଜଣେ ଆମେ ଆମେ ଲଙ୍ଗିଟିଭିଟି ଦେଖିବାକୁ ଚାହୁଁଛେ, ଆମେ ବର୍ଷ ବର୍ଷ ଧରି ବିକିବାକୁ ଚାହୁଁଛେ, ତାହେଲେ ଗୋଟେ ଫାର୍ମର ତା'ର ପ୍ରଡ଼କ୍ଟର ପ୍ରାଇସ୍ ଫିକ୍ସ କରିବା ଉଚିତ। ଏମିତି ନାହିଁ ଯେ କଡ଼କନାଥ କୁକୁଡ଼ା ଅଧିକ ଖାଇଦେଉଛି ତ ଅଧିକ ତା'ର ଇନପୁଟ୍ କଷ୍ଟ ଅଧିକ ହେଉଛି, ତା'ର ତ ଆଉଟପୁଟ୍ କଷ୍ଟ ଅଧିକ ହେଉଛି। ଅନନେସେସରି ଗୋଟେ ମାର୍କେଟିଂ ଷ୍ଟ୍ରାଟେଜି ଆଉ ଡିମାଣ୍ଡ ଯେହେତୁ ଆର ରେଟ୍ ବଢ଼େଇ ଦିଆଯାଉଛି, ସେମିତି ଆର ରେଟ୍ କିଛି ଅଧିକ ହେବା ଆବଶ୍ୟକ ବି ନାହିଁ। ଗୋଟେ ଚାଷୀ ଭାଇ ତା'ର ରେଟ୍ ଫିକ୍ସ କରୁ, 200 ଟଙ୍କା, 300 ଟଙ୍କା, 500 ଟଙ୍କା, 500 ଟଙ୍କା ଭିତରେ ହିଁ ଆର ରେଟ୍, 400-500 ଭିତରେ ହିଁ ସୀମିତ ରହିବ, ତା'ଠୁ ଅଧିକ ମୋତେ କାହିଁ ଲାଗୁନି ହେଇପାରିବ। ଆଉ ଯଦି ଥରେଟେ ବିକିବାକୁ ଚାହୁଁଛନ୍ତି 1000-1500ରେ କିଏ ବିକିଦେବେ, ଦ୍ୱିତୀୟ ଥର ତ ଲୋକ ତାକୁ ନେବେ ହିଁ ନାହିଁ ନା। ତେଣୁକରି ଯଦି କଷ୍ଟମର ଆମକୁ ଗେନ୍ କରାଯାଏ, ତାହେଲେ ଆମକୁ ରିଜନେବଲ୍ ପ୍ରାଇସ୍ରେ ପ୍ରଡ଼କ୍ଟ ଦେବାର ଅଛି। କାହିଁକିନା ବହୁତ ଜାଗାରେ ଶୁଣିବା ପାଇଁ ମିଳୁଛି କି ଆମେ ଆମର କୁକୁଡ଼ାକୁ 1200-1500 ଟଙ୍କାରେ ବିକ୍ରି କରିବା ପାଇଁ ଚାହୁଁଛୁ, କିନ୍ତୁ ଆମ ପାଖରେ କୌଣସି କଷ୍ଟମର ନାହାନ୍ତି। 1200-1500 ଟଙ୍କା ଆପଣ ଚିନ୍ତା କରନ୍ତୁ, ଯଦି କୁକୁଡ଼ାରେ ଆପଣ କୁକୁଡ଼ାକୁ ଆପଣ 1200-1500ରେ ବିକିବାକୁ ଚାହୁଁଛନ୍ତି, ଆପଣ କ'ଣ ସେଇ କୁକୁଡ଼ାରେ 800-700 ଟଙ୍କା ଖର୍ଚ୍ଚ କରିଛନ୍ତି କି? ନାହିଁ ନା, ଗୋଟେ କୁକୁଡ଼ାରେ ଏତେ ଟଙ୍କା ତ ଖର୍ଚ୍ଚ ହେଉନି। ଆପଣ କେଉଁ ଆଶାରେ ଏକ୍ସପେକ୍ଟ କରୁଛନ୍ତି ଯେ ମୁଁ 1200-1500ରେ ବିକିବି? ଏଇଟା ଗୋଟେ ପ୍ରକାରର ବ୍ଲଣ୍ଡର ଗୋଟେ କହିବାକୁ ଗଲେ। କିନ୍ତୁ ଦର୍ଶକ ବନ୍ଧୁମାନଙ୍କୁ କହି ରଖିବା ପାଇଁ ଚାହିଁବି, କେବଳ ଏ କୁକୁଡ଼ା ନୁହେଁ, ଅନ୍ୟାନ୍ୟ ଯେଉଁ କୁକୁଡ଼ାର ମୂଲ୍ୟ ବହୁତ ଅଧିକ ଅଛି, ତାଙ୍କୁ ଅଲଗା ପର୍ପସ୍ରେ ୟୁଜ୍ କରାଯାଉଛି। ଲଢ଼େଇ ପର୍ପସ୍ରେ ଯେଉଁଗୁଡ଼ାକ ୟୁଜ୍ କରାଯାଉଛି ତା'ର ରେଟ୍ ଅଲଗା ରହିଛି, ତା'ର ଯେଉଁମାନେ କିଣନ୍ତି ବା ତାଙ୍କର କଷ୍ଟମର ଯେଉଁମାନେ ଅଛନ୍ତି ସେମାନେ ଭିନ୍ନ ପ୍ରକାରର କଷ୍ଟମର, ସେମାନେ ସଉକରେ ତାକୁ କିଣନ୍ତି, ତା କଥା ଅଲଗା, ଏକ୍ୱାର୍ଡ ପୋଲଟ୍ରି କଥା ଅଲଗା। ତେବେ ଆପଣ ଏ ଯେଉଁ ଅଣ୍ଡାକୁ କିଛି ବିକ୍ରି କରନ୍ତି ନା କେବଳ ଚିକ୍ସ ବାହାର କରିକି ବିକ୍ରି କରନ୍ତି? ଅଣ୍ଡା ମଧ୍ୟ କିଛି କିଛି ମଝିରେ ମଝିରେ ବିକ୍ରି କରୁ, କିନ୍ତୁ ଚିକ୍ସ ପାଇଁକା ବାହାର କରିବା ପାଇଁ ଯେଉଁ ଅଣ୍ଡା ତାକୁ ଆମେ ବାଛି ସାରିଲା ପରେ ଯେଉଁ ଅଣ୍ଡା ଆମ ଫିଡ଼ିଂ ଖାଇବା ପର୍ପଜ୍ରେ ରହେ ଆମେ ସେଇ ଅଣ୍ଡାକୁ ହିଁ ସେଲ୍ କରୁ। ଆଚ୍ଛା, ତେଣୁ ଆପଣ ଫର୍ଟାଇଲ୍ ଏଗ୍କୁ ବାସ୍ ଫର୍ଟାଇଲ୍ ଏଗ୍କୁ ହାଚିଂ ପାଇଁ ରଖୁ, ଫର୍ଟାଇଲ୍ ଏଗ୍କୁ ଖାଇବା ପାଇଁ? ଆଜ୍ଞା। ତେବେ କିଛି କଥା ଜାଣିବା ପାଇଁ ଚାହିଁବି ଆଉ ଟିକିଏ ଭିତରିଆ କଥା, ଯେମିତିକି ଆମେ କୁକୁଡ଼ା ସିନା ରଖିଦେଉଛୁ, ଆମ ପାଖରୁ ଯେଉଁମାନେ କୁକୁଡ଼ା କିଣୁଛନ୍ତି ବା ଆମେ ତ ଏକା ସାଙ୍ଗରେ ଆମର ନିଜର ଯେଉଁମାନେ କରୁଛନ୍ତି ଭାଇମାନେ, ତାଙ୍କର ତ ନିଜର କଟିଂ ସେଣ୍ଟର ନାହିଁ, ଯେଉଁମାନେ କିଣିବା ପାଇଁ ଆସୁଛନ୍ତି ବେପାରୀ, ଆମକୁ ତ ନିହାତି ଭାବରେ ବେପାରୀଙ୍କୁ ଦେବା ପାଇଁ ପଡ଼ିବ। ତ ଯେଉଁ ବେପାରୀ ଆସୁଛନ୍ତି ସେ ବେପାରୀ କହୁଛନ୍ତି ନାହିଁ ତୁମର ଏଇଟା ଫାର୍ମ କୁକୁଡ଼ା, ୟାକୁ ଆମେ 50 ଟଙ୍କା କମ୍ ଦାମ୍ରେ ନେବୁ, ସେମିତି କିଛି ସମସ୍ୟା ଆପଣଙ୍କ ପାଖରେ ଦେଖାଦିଏ କି, ବା ଏହାର କୌଣସି ଅନ୍ୟ ମାର୍କେଟ୍ ଅଛି କି? ସବୁ ଚାଷୀ ଭାଇଙ୍କୁ ଗୋଟେ ଜିନିଷ ଧ୍ୟାନ ରଖିବାର ଅଛି, ଯେତେବେଳେ ଆମେ ନିଜର ପ୍ରଡ଼କ୍ଟଟି ବନଉଛେ ସବୁବେଳେ ଆମ ପ୍ରଡ଼କ୍ଟର କ୍ୱାଲିଟି କ'ଣ ଅଛି, ଆଉ କୌଣସି ବି ପ୍ରଡ଼କ୍ଟ ବନେଇବା ଆଗରୁ ନିଜର ମାର୍କେଟିଂ ଷ୍ଟ୍ରାଟେଜି ଆକ୍ଚୁଆଲି ବନେଇବା କଥା, ଗୋଟେ ସର୍ଭେ କରିବା କଥା ଆମ ଲୋକାଲ୍ ମାର୍କେଟରେ ଡିମାଣ୍ଡ କ'ଣ ଅଛି। ଆଉ ଆମର ସବୁବେଳେ ଚିନ୍ତା କରନ୍ତୁ କେମିତି ମୁଁ ଡାଇରେକ୍ଟ ମାନେ ଫାର୍ମ ଟୁ କୁକ୍, ଯେମିତି ମାନେ ଡାଇରେକ୍ଟ ପ୍ରଡ୍ୟୁସର୍ ଟୁ କନଜ୍ୟୁମର ହେଇପାରିବ, ସବୁବେଳେ ଏଇଟା ଟ୍ରାଏ କଲେ ତାହେଲେ ଆପଣଙ୍କର ପ୍ରଫିଟ୍ ମାର୍ଜିନ୍ଟା ବଢ଼ିପାରିବ। ମୋ କେସ୍ରେ ମୁଁ ପ୍ରାୟତଃ ଫାର୍ମର ମାନେ କନଜ୍ୟୁମର ମାନେ ଡାଇରେକ୍ଟ ଯେଉଁମାନେ ଅଛନ୍ତି ଗ୍ରାହକ, ସେମାନେ ମୋଠୁ ଡାଇରେକ୍ଟ ପରଚେଜ୍ କରନ୍ତି। ତେଣୁକରି ଯଦି ଗୋଟେ ଫାର୍ମର କରୁଛି ସବୁବେଳେ ଚେଷ୍ଟା କରିବା ଦରକାର ଯେ ମୋ ଆଖପାଖରେ 20-30-40 ଫାର୍ମର ମୁଁ ନିଜେ ବନେଇବି, ଇନ୍ଫ୍ଲୁଏନ୍ସ କରିକି ତାଙ୍କ ସହିତ ମିଶିବି, ସୋ ଦ୍ୟାଟ୍ କି ସେମାନେ ଗୋଟେ ଗ୍ରାଉଣ୍ଡ ବନେଇପାରିବେ ଆଉ ନିଜର ମାର୍କେଟିଂ ବନେଇବେ, ଏଇଟା ଗୋଟେ ଉପାୟ। ନାଇଁ ତ ନାହିଁ କ'ଣ କରିବା, ଡାଇରେକ୍ଟ ସେମାନେ ଚେଷ୍ଟା କରନ୍ତୁ କଷ୍ଟମର ସହିତ ଡିଲିଂ କରିବା ପାଇଁ, ସୋ ଦ୍ୟାଟ୍ କି ତାଙ୍କର ପ୍ରଫିଟ୍ ମାର୍ଜିନ୍ଟା ବଢ଼ିପାରିବ। ନହେଲେ ବେପାରୀକୁ ଯଦି ଦେଉଛନ୍ତି, ବେପାରୀକୁ କେବେ ହେଲେ କମ୍ପ୍ରମାଇଜ୍ କରିକି ଦିଅନ୍ତୁ ନାହିଁ,
କାହିଁକି ନା ସେମାନେ ନେଇକି ବଜାରରେ 400 ଟଙ୍କା କିଲୋ ବିକୁଛନ୍ତି, କିନ୍ତୁ ଆପଣ ସବୁବେଳେ ଗୋଟେ ଫିକ୍ସ ରଖନ୍ତୁ ପ୍ରାଇସ୍, କେବେ ହେଲେ କମ୍ପ୍ରମାଇଜ୍ ତା ଦେହରେ କରନ୍ତୁ ନାହିଁ। କେବେ ହେଲେ ବି ଆମର ଏଇ ଓରିଜିନାଲ୍ ପ୍ରଡ଼କ୍ଟ କ୍ୱାଲିଟି ପ୍ରଡ଼କ୍ଟ ହୁଏତ ସେଲ୍ରେ ଡିଲେ ହେଇପାରେ, କିନ୍ତୁ ପ୍ରଡ଼କ୍ଟର ଡିମାଣ୍ଡ ଅଛି, ଲୋକ ଖୋଜୁଛନ୍ତି, ସେଲ୍ କରିହେବ, ଏଥିରେ କିଛି ଡିଫିକଲ୍ଟିଜ୍ ନାହିଁ। ତେବେ ଦର୍ଶକ ବନ୍ଧୁମାନଙ୍କୁ ଗୋଟେ କଥା କହି ରଖିବି ଯେ ଯେଉଁମାନେ ବି ୟୁଟ୍ୟୁବ୍ ମାଧ୍ୟମରେ ବହୁତ ଲୋକ ହଇଚଇ ସୃଷ୍ଟି କରାଉଛନ୍ତି ଯେ କଡ଼କନାଥର ଭ୍ୟାଲୁ ବହୁତ ଅଧିକ ରହୁଛି, ୟାକୁ ଆପଣ ପାଳନ କରନ୍ତୁ, ବା ଅନ୍ୟାନ୍ୟ ଯେକୌଣସି ବେକୱାର୍ଡ଼ ପୋଲଟ୍ରି କଥା କହୁଛନ୍ତି, ତାଙ୍କର ଗୋଟେ ଭ୍ୟାଲୁ ଅଲଗା ପ୍ରକାର। ଯେକୌଣସି ଲୋକ ଗୋଟେ ନୂଆ ବ୍ରିଡ୍ ନାଁ ଦେଇଦେଉଛନ୍ତି ନିଜ ମନକୁ ମନ ଏବଂ ତା'ର ଭ୍ୟାଲୁ ଗୋଟେ ହାଇ ଭ୍ୟାଲୁ କରିଦେଉଛନ୍ତି, ଏମିତି କରିବା କୌଣସି ଆଦୌ ଆବଶ୍ୟକ ନାହିଁ। ପରେ ପଛେ କ'ଣ ଅସୁବିଧା ରହୁଛି ନା ଆପଣମାନଙ୍କର ଯେଉଁ ମାର୍କେଟିଂର ସମସ୍ୟା ରହୁଛି, ଆପଣ ଭାବି ଦେଉଛନ୍ତି ନାହିଁ ଏଇ କୁକୁଡ଼ା ୟୁଟ୍ୟୁବ୍ରେ ଦେଖା ହେଇଥିଲା, ୟାର ଭ୍ୟାଲୁ ଏତିକି ଅଛି ଅଧିକ, ତେଣୁ ଆମେ ୟାର ଚିକ୍ସକୁ 100 ଟଙ୍କା 120 ଟଙ୍କା ଏମିତି ରେଟ୍ରେ କିଣି ଆଣିଲୁ ଏବଂ ତାକୁ ଆମେ ବିକିଲା ବେଳକୁ ଆମର କଷ୍ଟିଂ ଭାବିଥିବୁ, ଆମେ ମନରେ ଗୋଟେ ଜିନିଷ ଭାବିଥିବୁ କି ନାହିଁ ଆମେ ୟାକୁ ବିକ୍ରି କଲାବେଳକୁ ଆମେ 1000 ଟଙ୍କା ପର କେଜିରେ ବିକ୍ରି କରିବୁ ନହେଲେ ବିକ୍ରି କରିବୁନି। ସେ ସମୟରେ ଆପଣ ସେ କୁକୁଡ଼ାକୁ ରଖି କ'ଣ କରିବେ, କିଛି ଲାଭ ହିଁ ନାହିଁ, ତେଣୁ ଆପଣ ବିକ୍ରି କରିପାରିବେନି ସେମିତି ଜିନିଷକୁ। ସବୁଠୁ ଭଲ ରହିବ ଲୋକାଲ୍ ବ୍ରିଡ୍ ଦେଶୀକୁ ଆପଣ ପାଳନ କରନ୍ତୁ, ଯାହାର ରୋଗର ପ୍ରତିରୋଧ ଶକ୍ତି ବହୁତ ଅଧିକ ଏବଂ ଏହାକୁ ଆପଣ ବିକ୍ରି କରିବାରେ କୌଣସି ସମସ୍ୟା ହେବ ନାହିଁ, ଆପଣ ରାତି ଅଧରେ ଚାହିଁଲେ ବି ଲୋକ ନେଇଯିବେ ତାକୁ। ତେବେ ଭାଇ ଆପଣଙ୍କୁ ସର୍ବଶେଷରେ ଗୋଟେ ପ୍ରଶ୍ନ ପଚାରିବି ଯେ ଯେଉଁ ବେକୱାର୍ଡ଼ ପୋଲଟ୍ରି ଆମେ କରୁଛୁ ବା ଚାଷୀ ଭାଇମାନେ କରୁଛନ୍ତି, ଆପଣ କରୁଛନ୍ତି, ଏହାର ଭବିଷ୍ୟତ କ'ଣ ରହିଛି ବା ଏହାର ଯେଉଁ ମାର୍କେଟ ଆଗକୁ କ'ଣ ରହିଛି ବୋଲି ଆପଣ ଭାବୁଛନ୍ତି? ଆକ୍ଚୁଆଲି ବ୍ୟାକୟାର୍ଡ଼ ପୋଲଟ୍ରି ଇନ୍ ଦ ସେନ୍ସ, ଯଦି ଆମେ କୌଣସି ବି ଯଦି ବେକାର ଯୁବକ କିମ୍ବା ଯୁବତୀ ଯଦି ନିଜ ପାଖରେ ଅଳ୍ପ କିଛି ମଧ୍ୟ ଲ୍ୟାଣ୍ଡ ଅଛି, ବେଶୀ ନାହିଁ 4 ଗୁଣ୍ଠ 5 ଗୁଣ୍ଠ 10 ଗୁଣ୍ଠ 15 ଗୁଣ୍ଠ ଗୋଟେ ଏକର ଭିତରେ ଲ୍ୟାଣ୍ଡ ଅଛି, ତାହେଲେ ଫ୍ରି ରେଞ୍ଜିଂରେ ପୋଲଟ୍ରି ଫାର୍ମିଂ ଇଜ୍ ଦ ବେଷ୍ଟ ଅପସନ୍। ଆରାମସେ ଜଣେ ମନ୍ଥଲି 10-15 ହଜାରରୁ ମାନେ ଅତି କମ୍ରେ 10-15 ହଜାର ଆରାମସେ କମେଇ ପାରିବ ମନ୍ଥଲି। ହଁ, ତେଣୁକରି ଆପଣ ସବୁବେଳେ ଚିନ୍ତା କରନ୍ତୁ ଯେ ଲୋକାଲ୍ ବ୍ରିଡ୍ କଲେକ୍ଟ କରିବେ ଆଉ ତାକୁ ନିଜର ପ୍ରସ୍ତୁତ ଖାଦ୍ୟ ଦେବେ ଆଉ ରେଗୁଲାରଲି ଟୀକା ଦେବେ, ତାକୁ କୃମି ଔଷଧ ଦେବେ ଆଉ ରହିବା ପାଇଁ ପିଇବା ପାଇଁ ଶୁଦ୍ଧ ପାଣି ଦେବେ ଆଉ ସପ୍ଲିମେଣ୍ଟ ମଝିରେ କିଛି କିଛି ଦେଉଛେ, ତାହେଲେ ଆପଣଙ୍କର କୁକୁଡ଼ା ଚାଷ ବହୁତ ଭଲ ହୋଇପାରିବ। ତ ସ୍କୋପ୍ ବହୁତ ଭଲ ଅଛି ଏବଂ ମାର୍କେଟରେ ଚାହିଦା ମାନେ 1000 ଗୁଣ ଅଧିକ ଅଛି, କିନ୍ତୁ ପ୍ରଡ଼କ୍ସନ୍ ନାହିଁ। ମୁଁ ଆଶା କରିବି ଯେ ମାନେ ଯେଉଁମାନେ ବେକାର ଯୁବକ ଯୁବତୀ ଅଛନ୍ତି, ଚାଷ କରିବାକୁ ଆଗ୍ରହୀ ଅଛନ୍ତି, ନିଜ ପାଖରେ କିଛି କିଛି ଲ୍ୟାଣ୍ଡ ଅଛି, ତେଣୁକରି ବେଶୀ କିଛି ଚିନ୍ତା ନ କରିକି ଯଦି ସେମାନେ ଦେଶୀ କୁକୁଡ଼ା ଚାଷକୁ ଆଦର କରିବେ, ତାହେଲେ ସେମାନେ ଆରାମସେ ବହୁତ କମ୍ ପରିଶ୍ରମ ଏବଂ ଅଧ୍ୟବସାୟରେ ସେମାନେ ଲାଭବାନ ହୋଇପାରିବେ ଆଉ ଭଲ ପଇସା ଇନକମ୍ କରିପାରିବେ। ତେବେ ଭାଇ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଗୁଡ଼ାଏ ଜିନିଷ ଆପଣ କରିଛନ୍ତି, ତା ମଧ୍ୟରେ ବି ସମୟ ବାହାର କରି ଆମର ଯେଉଁ ଦର୍ଶକମାନେ ଅଛନ୍ତି ସେମାନଙ୍କୁ ଗୁଡ଼ାଏ ଉପାଦେୟ ତଥ୍ୟ ଦେଇଛନ୍ତି, ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଦେଶୀ କୁକୁଡ଼ା ବା ବେକୱାର୍ଡ଼ ପୋଲଟ୍ରି ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଜି ପାଇଁ ସମୟ ହୋଇଗଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ, ସେତେବେଳେ ଯାଏଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ।